ଜଣେ ଲୋକ ଗୋଟେ ମଇଁଷିଟି ରଖିଥାଏ। ମଇଁଷି ଓ ଲୋକଟି ସାଙ୍ଗ ହୋଇ ରହିଥାନ୍ତି। ଲୋକଟି ଯୁଆଡ଼େ ଯାଏ, ମଇଁଷିକୁ ସାଥିରେ ନେଇକି ଯାଏ। ମଇଁଷି ମଧ୍ୟ ତା ପଛେ ପଛେ ଯାଏ। ହଠାତ୍ ଦିନେ କୌଣସି କାରଣରୁ ଲୋକଟି ମରିଗଲା। ମଇଁଷିର ମାଲିକ ମରିଯିବାରୁ ମଇଁଷିଟି ଦୁଃଖରେ ଭାଙ୍ଗି ପଡ଼ିଲା। କ'ଣ କରିବ କିଛି ଉପାୟ ପାଇଲା ନାହିଁ। ତାପରେ ମଇଁଷି ଚିନ୍ତା କଲା, ସେ ଯାଇକି ଜଙ୍ଗଲରେ ରହିବ। ସେ ଜଙ୍ଗଲକୁ ପଳାଇଲା। କିଛି ବାଟ ଯାଉ ଯାଉ ସେ ଏକ ଗୁମ୍ଫା ଦେଖିଲା। ସେ ଗୁମ୍ଫା ଦେଖି ଗୁମ୍ଫାରେ ରହିବାକୁ ନିଷ୍ପତ୍ତି ନେଲା। ଯାଉଛି, ଏ ଗୁମ୍ଫାରେ ରହିବି। ଏ ଗୁମ୍ଫା ଛଡ଼ା ମୋତେ ଆଉ ଭଲ ଘର ମିଳିବ ନାହିଁ। ସେଇଦିନଠାରୁ ସେ ସେଇ ଗୁମ୍ଫାରେ ରହିବାକୁ ଲାଗିଲା। ସେ ଜଙ୍ଗଲରେ ବୁଲି ଘାସ ପତ୍ର ଖାଏ, ଗୁମ୍ଫାରେ ଆସିକି ରହେ। ସେହି ଜଙ୍ଗଲରେ ଏକ ବିଲୁଆଟି ମଧ୍ୟ ଥିଲା। ସେ ଦୁଷ୍ଟ ବିଲୁଆ ସବୁବେଳେ ମଇଁଷିର ପିଛା କରୁଥାଏ। ସେ ଦିନେ ମଇଁଷିକୁ କହିଲା, ଆରେ ମଇଁଷି, ସେ ଗୁମ୍ଫାରେ କ'ଣ ତୁ ରହୁଛୁ? ସେ ଗୁମ୍ଫା କାହାର ତୁ ଜାଣିଛୁ? ନା। ସେ ଗୁମ୍ଫା ହଉଛି ବାଘର। ସେଠୁ ତୁ ପଳା, ନଚେତ୍ ତତେ ବାଘ ଖାଇଦବ। ବାଘର ହଉ କି ଯାହାର ହଉ, ମୁଁ ସେଠି ରହିବି। ମୁଁ କାହାକୁ ଡରୁନି। ମୁଁ ଗୁମ୍ଫା ଛାଡ଼ି କୁଆଡ଼େ ଯିବି ନାହିଁ। କ'ଣ ଡରୁନୁ? ରହ, କେମିତି ଡରିବୁ। ତୋ କଥା ବୁଝେଇବାକୁ ପଡ଼ିବ। ଏହାପରେ ମଇଁଷି ସେଠାରୁ ତା ଗୁମ୍ଫାକୁ ଫେରିଗଲା। ସେହିଦିନ ରାତିରେ ହଠାତ୍ ମଇଁଷି ବାଘର ଗର୍ଜନ ଶୁଣିବାକୁ ପାଇଲା। ଗର୍ଜନ ଶୁଣି ମଇଁଷି ଡରିଗଲା। କ'ଣ କରିବ କିଛି ଉପାୟ ପାଇଲା ନାହିଁ। ବାଘର ଗର୍ଜନ ଶୁଣି ମଇଁଷି ବି ଗର୍ଜନ କଲା। କହିଲା, କିଏରେ ତୁ? ଭିତରକୁ ଆ, ମୋତେ ଭୋକ ଲାଗୁଛି, ତତେ ମୁଁ ଖାଇବି। ତୁ ଏଡ଼ିକି ଜୀବଟି, ମୋ ପେଟକୁ ଅଧା ହେବୁନୁ। ତୁ ଏତେ ଜୋରେ ଗର୍ଜନ କରୁଛୁ। ତୁ ଆସିବୁ ନା ମୁଁ ବାହାରକୁ ଯିବି? ବାଘ ଅନ୍ଧାରରେ କିଛି ନ ଦେଖିପାରି ଭାବିଲା, ଏହା ଏକ ମୋ ଠାରୁ ବଡ଼ ଶକ୍ତିଶାଳୀ ଜୀବ। ଭାବି ସେଠାରୁ ସେ ଡରି ପଳାଇଲା। ସେ ଯିବା ବାଟରେ ବିଲୁଆ ସହିତ ତାର ଦେଖା ହୋଇଗଲା। ବାଘ ମାମୁଁ, ଏତେ ଜୋରରେ କୁଆଡ଼େ ଦୌଡ଼ି ପଳାଉଛ? ରୁହ ରୁହ, ଶୁଣ। କ'ଣ ଡରିଗଲା ଭଳିଆ ଦେଖାଯାଉଛ? କ'ଣ ହୋଇଛି ଦେଖି କହିଲା? ମୋ ଗୁମ୍ଫା ଭିତରେ ଏକ ଶକ୍ତିଶାଳୀ ଜୀବ ପଶିଯାଇଛି। ସେ ମୋତେ ଆଜି ଖାଇ ଦେଇଥାନ୍ତା। ମୁଁ ସେଠାରୁ ଜୀବନ ଧରି ପଳାଇ ଆସିଛି। ନା ନା ନା, ସେ ଏକ ଶକ୍ତିଶାଳୀ ଜୀବ ନୁହେଁ, ସେ ଏକ ମଇଁଷି। ନା ନା, ସେ ଏକ ମଇଁଷି ନୁହେଁ, ସେ ଏକ ବହୁତ ବଡ଼ ଜୀବଟେ। ତୋ କଥାରେ ମୋର ବିଶ୍ୱାସ ନାହିଁ। ବାଘ ମାମୁଁ, ସେ ଏକ ମଇଁଷିଟିଏ। ସେ ତମକୁ ବୋକା ବନେଇ ଦେଇଛି। ଚାଲ ଯିବା ସେ ଗୁମ୍ଫା ପାଖକୁ, ଦେଖିବା। ହଉ ତାହେଲେ ଠିକ୍ ଅଛି, ଚାଲ ଯିବା। ସେ ଯଦି ମଇଁଷି ନ ହୋଇଥିବ, ତାହେଲେ ତତେ ମୁଁ ସେଠାରେ ମାରିଦେବି। ହଉ ତାହେଲେ ଠିକ୍ ଅଛି, ଚାଲ ସେଠାକୁ ଯିବା। ସେଠାରୁ ବାଘ ଓ ବିଲୁଆ ଗୁମ୍ଫା ପାଖକୁ ଗଲେ। ଗୁମ୍ଫା ଭିତରୁ ଶବ୍ଦ ଆସିଲା, ଏ ବିଲୁଆ, ତତେ ମୁଁ ଯୋଡ଼ା ବାଘ କହିଥିଲି ଆଣିବାକୁ, ତୁ କ'ଣ ଗୋଟେ ବାଘ ଆଣିଛୁ? ମୋ ପେଟ ଭରିବ କେମିତି? ମୁଁ ତତେ ବି ଏବେ ଖାଇବି। ଗୁମ୍ଫାରୁ ଏକଥା ଶୁଣିବା ପରେ ବାଘ ତା ଜୀବନ ଧରି ସେଠାରୁ ପଳାଇଲା। ମଇଁଷିର ବୁଦ୍ଧି ଆଉ ସାହସ ପାଇଁ ସେ ଆଜି ବାଘଠାରୁ ବଞ୍ଚିଗଲା। ଯଦି ଏ ଗପଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।